ମହାପୁରୁଷମାନେ ଲେଖିଛନ୍ତି, କିଏ କିଭଳି ଭାବେ ମରିବେ, ତାହା ଆଜି ଆପଣଙ୍କୁ ପୁରା ଡିଟେଲ୍ କହି ରହୁଛୁ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍। କ'ଣ ଲେଖିଛନ୍ତି ମହାପୁରୁଷ, କିଏ କେଉଁ ଟାଇପ୍ରେ ମରିବେ, ତାହା ଆଜି ଆପଣଙ୍କୁ କହିପାରୁଛୁ। ପୁରା ସ୍ପଷ୍ଟ ଭାବେ କହି ଲେଖା ହେଇଛି। ନମ୍ବର 1, ଅଜ୍ଞାନତା ଯୋଗୁଁ ସ୍ୱାର୍ଥ ପାଇଁ ଥୋଡ଼ାଏ ହଣାହଣି ହୋଇ ମରିବେ। ଦୁର୍ଭିକ୍ଷ ପଡ଼ିବା ଯୋଗୁଁ ଖାଦ୍ୟ, ଜଳ, ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟମାନ ନ ପାଇ ଛଟପଟ ହୋଇ ଅକାଳରେ ମରିବେ। ଅଖାଦ୍ୟ, ହଇଜା, ବସନ୍ତ, ଅନ୍ୟ କେତେକ ଅଚିହ୍ନା ରୋଗରେ ମରିବେ। ପ୍ରବଳ ନଦୀ ବୁଦ୍ଧିରେ ସର୍ବସ୍ୱାନ୍ତ ହୋଇ ମରିବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଉତ୍ତପ, ପ୍ରଖର ଅଗ୍ନିତେଜ, ପ୍ରଳୟଙ୍କାରୀ ଝଡ଼ ତୋଫାନରେ ନଷ୍ଟ ହେବ, ସେଥିରେ କିଛି ମରିବେ। ଉତ୍ତର ଦିଗରୁ ପ୍ରବଳ ଶୀତ, ବରଫ ମାଡ଼ି ଆସି ବୁଢ଼ା ବୁଢ଼ୀ, ଦୁର୍ବଳ ଶିଶୁ, ରୋଗୀମାନେ ହିଁ ମରିବେ। ପାଗଳାମି, ବିଲୁଆ, କୁକୁର, ସାପ, ବାଘ, ଭାଲୁ, ଅନ୍ୟାନ୍ୟ ହିଂସ୍ର ଜନ୍ତୁଙ୍କ ଆଘାତରେ ମୃତ୍ୟୁ ମୁଖରେ ପଡ଼ିବେ। ସରକାରଙ୍କ ଦ୍ୱାରା ଯୁଦ୍ଧ କ୍ଷେତ୍ରରେ ଯାଇ କେତେ ମରିବେ। ପରମାଣୁ ବୋମା ବର୍ଷଣ ଦ୍ୱାରା ଅନେକ ମଧ୍ୟ ପୋଡ଼ି ଜାଳି ହୋଇ ମରିବେ। ନିଜର ପରିବାରରେ ଦୁଃଖ ବିଚ୍ଛେଦ ସହି ନପାରି ଅନେକ ପ୍ରାଣ ଦେବେ। ଭୈରବୀ ଅର୍ଥ ଯୁଦ୍ଧର ରଣହୁଙ୍କାର ଶବ୍ଦ ଏପରି ହେବ ଯେ ତାହା ସହି ନପାରି କର୍ଣ୍ଣ ଦ୍ୱାରା ଫାଟିଯାଇ ମଧ୍ୟ ମରିବେ। ଅନେକ ଲୋକ ଏଇଭଳି ଆକାରରେ ମରିବେ। ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।